नमस्कार अर्गस अपडेट्स सब मुनिवेदिता बुलेटिन पूर्वरु हेडलाइंस गुवारी सुनो ही सरकार अर्थाभावरु अटकी क्यासर रोगी चिकित्सा सहायता पाइबर वंचित होगापर वृद्धों धारणा सेपटे सरकारी सहायता जगै देवाक नहीं विक्षोभ प्रदर्शन कले बैदेशर ग्रामवासी नवेम्बर 5 रु 7 तारीख जाए युक्त दुई ऑप्शनल परीक्षा कला वाणिज्य विज्ञान और धंदामूलक परीक्षा पर प्रकाश पाइला कार्यसूची कोरोना पर मार्च 23 रु 28 जाए हो पारिनथिला परीक्षा राज्य पुलिस पक्षर 61तम शहीद दिवस पालन कोरोना रे शहीद होता 41 जन योद्धा को श्रद्धांजलि भुवनेश्वर में पुलिस कमिशनर जनइले श्रद्धांजलि मलकानगिरी माओवादी बर्बरता जोड़ांब निकट खजुरीगुड़ा जनों गलाकाटी हत्या कले लालभाइनी दुईज को वणातक आक्रमण बंगोपसगर सृष्टि आउ एक लघुचाप फल राज्य में तीन दिन धरी प्रबल वर्षा आशंका 24 घंटा सात जिला येलो वार्निंग 48 घंटा गंजाम और पुरी को ऑरेंज वार्निंग जारी कला पानीपाग विभाग एवं जगजननी दुर्गति नाशिनी मां दुर्गा शारदीय पूजा शक्तिपीठ मानक आज षष्ठी पूजा कोरोना कटक चली मां षोडश उपचार सेपटे जयचंचल शक्तिपीठ बिना भक्त चली मां नवरात्र पूजा आसवा संपूर्ण खबर को आज दिन कईटा पर उपनिर्वाचन एथपाई जमुई प्रचार गां गां बुली प्रचार करुछंती नेता और कर्मी तेरे केमिति रही प्रचार माहौल आसतु देखा तेबे एने अधिक आलोचना करने जगत सिंहपुर आम प्रतिनिधि मानस कानून गो रही तेबे मानस जोभली भाव निर्वाचन प्रचार आरंभ हो गला वर्तमान राजनैतिक माहौल केमती रही जगत सिंहपुर देखते निवेदिता राजनैतिक माहौल पूरा सरगरम रही तीनोटी दल प्रार्थी मैंने घर को घर बुली प्रचार करुँचंती विभिन्न दल राजनैतिक स्टेट लेवल नेता रही किभली भाव में निज सपक्ष में भोट आणवे ताकू नहीं कि दिन तमाम घर को घर बुरी प्रचार करते आम चिंता करूँ किभली भाव में बै इलेक्शन एवं ता सहित लोक मानते भोट अटे बर्तमान देखा जिते कि पाखे आसूस निर्वाचन तीन तारीख निर्वाचन हम इसमें धीरे धीरे लोकों मध्य जीक आग्रह प्रकाश पाँच नेता और कर्मी से प्रकाश आम बीजेपी कथा चिंता करवा बोले बीजेपी जो नवागत प्रार्थी रही कांग्रेस छाड़ी बीजेपी जॉइन करते राजकिशोर बेहरा से आगे रही प्रार्थीपत्र दाखल करने सहित एवं प्रचार से गत किसी दिन हम घर को घर बुरी प्रचार करतीकी दिन शासक दल शासन प्राय तीनो टर्म है बीजेपी सरकार रही जो चित्त निर्वाचन मंडल में जहाँ किसी विकास होता है जहाँ मैं समुद्र संख्या जहाँ को लेकर से घर को घर प्रचार करते कि भाव में जनमत सृष्टि हे और प्रति अधिक भोट आस मंडल सभापति सहित आलोचना करुँचे ता सहित रही भूगु कक्षिपात्र राज्य उपसभापति रही शारदा प्रधान रही सहित आलोचना करमी समावेश किभली भाव में निज सपक्ष में भोट अच्छे तापी तर्जमा चली सहित जो समस्या रही तीर्थ निर्वाचन मंडल दुईट समस्या गोटे हूँ हंसुआर उर्जुत अद्भुत वर्षा जल आउ गोटे हूँ शाड़ा सूताकल यही शाड़ा सूताकल एवं जो हंसुआर उद्भुत जल जो चाष जमी नष्ट करते नहीं कांग्रेस बीजेपी और बिजेड तीन जन या प्रसंग करभली भाव में आगामी दिन में शाड़ा सूताकल को पुनरुद्धार करजेपी लोकों पाखे पहुँचुची और कर्म संस्थान जोगे देवाई रही ता सहित आम जो चिंता करवा बीजेडी कथा बीजेडी रणकौशल प्रस्तुति प्रति संजय दासवर्मा रही रघुनाथपुर ब्लक अरुण साहु रही बिरडी ब्लक अतन सभ्यता रही कीर्तन ब्लक गत काली आम देखीलु आज से रकम माराथन रोड शो अच्छी पथप्रांत सभा कर नवीन सरकार जनकल्याणमुखी कार्य को किभली भाव में लोकों पाखे पहुंचा जा पार्वत जो स्वर्गत विष्णु दास रही वेटरान नेता रही दीर्घ 25 वर्ष रु ऊर्ध हम राजनैतिक क्यारियर तर जो देहांत पर पुआ विजय शंकर दास को टिकेट दि जाएगी से किभली प्रति लोक प्रति आस्था रोक अनुकंपा भोट मिले से प्रत्येक पंचायत स्तर कर्मी सम्मेलन करा जो गोष्ठी बद रही राजश्री मल्लिक विष्णुदास गोष्ठी बद प्रस्थमित हो ना कि ऊपर चापर चा मध्यम एकम्र प्रस्थमित होवल भोट कमी आसव समय कम से घर को गल प्रचार कर पंचायत बोलिकी कर्मी सम्मेलन कर कांग्रेस कथा देखा गले
କଂଗ୍ରେସ ଯୋଉ ନବାଗତ ପ୍ରାର୍ଥୀ ରହିଛନ୍ତି ଯିଏକି ବାହାରେ ଚାକିରି କରୁଥିଲେ ଆସିଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ସେ ଆସି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲା ପରେ ତା ପୂର୍ବରୁ ମଧ୍ୟ ଘରକୁ ଘର ବୁଲି ଏ ଯୋଉ 61 ପଞ୍ଚାୟତ ରହିଛି ତିର୍ତ୍ତୋଳ ବ୍ଲକ ରଘୁନାଥପୁର ବ୍ଲକ ବେରିଡ଼ି ବ୍ଲକ ଏଇ 61 ପଞ୍ଚାୟତକୁ 61 ଦିନ ରହଣି ଭିତରେ ତାଙ୍କର ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି। ते बहुत बहुत धन्यवाद मानस आपणक तमाम सूचना पई। जे भले भाबे तीर्तोल रे राजनैतिक माहौल बेस उष्म रहिछे एवं प्रति दलर जो माने रहिछन्ति प्रार्थी से माने जोरसोरे कैंपेन आरंभ कर सालेनी जहाँ एने आम प्रतिनिधि जे सूचना दौले तेबे आपण सदासळक चित्र मध्ये देखुछन्ति बालेश्वर चित्र एवं सेठारे किभले भाबे समीर दास बीजेपी नेता किभले भाबे कैंपेन आरंभ कर देछन्ति स्टार प्रचारक भाबे से मध्ये बीजेपी रु किभले भाबे बीजेपी को विपुल मात्रा रे वोट दे समस्ते बीजेपी उपरे आस्था भाजन करंतु एने से घर घर बुली कैंपेन करछंती। आपण सदासळक बालेश्वर सदर रो चित्र देखी पाउछंती तेबे जेंबळे भाबे गोटी पटे निर्वाचन आसिले अनेक प्रतिश्रुति मिलथाय परवर्ती मुहूर्त रे से सबु प्रतिश्रुति को अपूर्ण करा जाय नथाय जोंति पई अनेक अफसोस रही जाय थाय जो माने जनता रहिछंती नेता और जनतांक मध्ये रे जेंबळे भाबे स्वतप्रत भाबे जड़ित तेबे नेता माने जेतेबेळे निर्वाचन समय आसे आसंती प्रतिश्रुति रो पहाड़ भली गदा कर दिखती अनेक प्रतिश्रुति किंतु परवर्त मुहूर्त में जितेबाला इलेक्शन सरी जाए अर्थात निर्वाचन सरी जाए से माने भूली जाती है जो अनेक क्षेत्र में देखा मिले लोक मैंने असंतोष प्रकाश कर था तेरे बालेश्वर सदर में अनेक जदि कह अनेक असुविधा रही अनेक अवहेलित भाव में एवं सुधा बालेश्वर रही अनेक प्रतिश्रुति बर्तमान सुधा भी पूरण होना जहाँ बालेश्वरवासी जहाँ प्रतिक्रिया सामना को आसे तेज इन्हें अधिक आलोचना करने सदासख बालेश्वर आम प्रतिनिधि प्रकाश महांती आम सहित जोड़ प्रकाश जेंबळे भाबे बालेश्वर सदर निर्वाचन उपनिर्वाचन समस्त नजर रही है कैंपेन आरंभ हो गला आज स्थिति कौन कौन केमती चली कैंपेनिंग देखो निवेदिता बर्तमान आम किसी समय पूर्व जो बीजेपी राज्य सभापति समीर महांति कैंपेनिंग आम देखी से रास्त पदयात्रा कर लोक मूँ बुझाते बर्तमान आप देखते जो चित्र आप देखते बीजेडी जो कैंडिडेट अच्छा प्रार्थी अच्छा स्वरूप दास आप घर को घर बुलेस कर्मी और अन्न्य कर्मकर्ता सब अच्छा घर को घर बुलूँ लोक निज सपक्ष मतदान करने बुझाऊँव कौन कौन सब आश्वासन देखते से नहीं आप देखते जो आम जाऊँ बर्तमान ये बर्तमान स्वरूप दास जो अच्छा से जगार अच्छा लोक मूँ से कैंपेनिंग विषय तो एने आम प्रथम जीवा जो लोक मान बुझाऊँ घर घर को जी और देखा पर आप देखुं जो प्रार्थी अच्छा स्वरूप दास सहित जो अन्न्य लोक मैंने अच्छा प्रथम प्रतिक्रिया ना स्वरूप दास आम सहित अच्छा सर आम देखु कैंपेनिंग टी मंदा पड़ जाता कोरोना जो आप कैंपेनिंग को बर्तमान जोरदार कर घर को घर बुलूं केमी कौन कैंपेनिंग कर सर ना आम जीतु मुझे अर्बन एरिया एवं मुझे निष्पत्ति नहीं प्राय प्रत्येक घर को टच करी कहीं प्रत्येक घर सहित डायरेक्टली इनडायरेक्टली मोर और मोर बड़ भाई संपर्क थी एवं समस्त आशा रखिंट जे कुना भाई भाई ठिया समस्त आशा रखिंटे से आम से जेहतु कुना भाई सांगर थे से आशा रखिंटे मुझे भेटे तो सेटा मुझे माइंड मेकअप कर मोर भाई समस्त समर्थन और विजु जनता दल जो एरिय कर्मी मैंने अच्छा सक्रिय कर्मी समस्त को सहित रहकर डोर टू डोर कैंपेनिंग करी लड़ाई होती है आप प्रकृत में कांग्रेस और बीजेपी क्या सहित आप प्रभु लड़ाई हम आए एथर आज जो कथा कौन जो एजेंडा कथा नहीं तीन दल एक बर्तमान समस्त समस्त निजर विकास कथ कौन प्रकृत लोक क्या ग्रहण करेंगे आए लड़ाई प्रकृत में स्वरूप दास सहित क्या सहित देखो विकास धारा जो चली केवल माननीय मुख्यमंत्री श्री नवीन पटनायक नेतृत्व चली कौन दल क्षमतार ना आज जो मिथ्या प्रतिश्रुति से कौन विकास कथा कौन से देखा से कौन विकास करते डाटा दिंतु आम पाखे डाटा अच्छी माननीय मुख्यमंत्री कौन विकास कर संपूर्ण डाटा आम पाखे तथ्य अच्छी तथ्यभित कथ कह आवश्यक अच्छी ये कौन से लोक को कौन भूल जिन कहार आवश्यक ना स्वरूप दास देखु से बर्तन आसी लोक देखु कौन भाव लोक विकास कथ कौन निज सपक्ष देखुं लोक डोर टू डोर बुलूं जो भिन्नक्षम व्यक्ति को कौन जे कि आम जो मु स्वरूप दास विजु जनता दल प्रार्थी तो ये भाव होती जो लोक अच्छा जहाँ कौन आम से जो भोटर अच्छा आम प्रतिक्रिया ना कारण यह हूँ समय जे कि कोरोना जो भाई धीमे जाता प्रचार तो बर्तमान उभय दल जो प्रार्थी अच्छा सर आम देखू आसी घर को बर्तमान जोरदार प्रचार चली कौन कह कौ भाया प्रार्थी आपड़े बर्तमान बाछे प्रार्थी योग्यता ना लोक कम कर प्रार्थी ना सुख दुख साथी कौ भाया प्रार्थी को आपड़ योग्यता थी दरकार भी आ प्रार्थी भी लोक कम कर दरकार योग्यता थी कौन कि आम देश जो मैंने सब बाटर जाऊँच भल ज्ञान देखिए भल बाटर आने पाठशाठ
ପଢ଼େଇବା ମାନେ ପଢ଼ିବା କେମିତି କ'ଣ ଏସବୁ ବିଷୟ କହିବି ପାରିବେ, ଲୋକଙ୍କୁ ବି ସେବା ବି କରିବେ। ବାଲେଶ୍ୱର କଥା ଯଦି କହିବା, ପ୍ରକୃତରେ କ'ଣ କ'ଣ ସବୁ ହେଇଛି ଆଉ କ'ଣ କ'ଣ ହେଇଛି ସେ ପ୍ରାର୍ଥୀ କେତେଥର ପଚାରୁଛନ୍ତି ନା, ସବୁ ପ୍ରାର୍ଥୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ'ଣ କ'ଣ ସବୁ ପଚାରୁଛନ୍ତି, ଆଉ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସେଗୁଡ଼ାକ ସବୁ କହିବେ। ଇଲେକ୍ସନ୍ ପାଖରୁ ମୋର ଆକ୍ସିଡେଣ୍ଟ ହେଲାଣି, ବର୍ଷା କାଳ ମୋ ଘରେ ପଡ଼ିଛି, ଦେଖିବା ଭିତରେ ସେମିତି ମୁଁ ତ ବାହାରୁ ବୁଲୁନି, ରାସ୍ତା ୱାଇଡ଼ ହେଇଛି, ସେଟା ମୁଁ ଦେଖିଛି ହେଲା। ଆଉ ଆମ ଯେ ନାଳ ଅବସ୍ଥା, ଇଏ କାମ ନୁହଁ ନା, ମାନେ କ'ଣ ଫାଷ୍ଟ ଢଳି କାମ ହେଇଗଲା, ତାପରେ ନାଳ ଖୋଳା ହେଲା, କ'ଣ ପାଇପ୍ ବସିବ, ପାଇପ୍ ବସିବା ପାଇଁ ଢଳି ଫେରେ ଭାଙ୍ଗିଲେ, ତ ସେଇଟା ଯେତେବେଳେ ପ୍ରଶାସନ ଯେତେବେଳେ କରୁଛି କି ଆମ ଶାସନ କରୁଛି, ସେଟା ଆଗରୁ ମିଟିଂ କରିବା ଦରକାର ଯେ ଆମ ଢଳିଟା କେତେବେଳେ ହବ, ଇଲେକ୍ଟ୍ରିକ୍ ଖୁଣ୍ଟି ମାନେ ପାଇପ୍ କେତେବେଳେ ବସିବ, ପାଣି ପାଇପ୍ କେତେବେଳେ ବସିବ, ସମସ୍ୟାର ସେ ସମାଧାନ କରିବେ ସେଭଳିଆ ପ୍ରତିଭା। ସେଇଟା କଲେ ଯାଇକି ଆମେ ଜାଣିବା ଗୋଟେ ଉନ୍ନତ ଶାସନ ଚାଲିଛି, ବୁଝିଲେ। ଦେଉଥିଲେ ସୌରଭ ଦାସ ମଧ୍ୟ ଆସିଥିଲେ, ତାଙ୍କୁ ବୁଝାଉଛନ୍ତି, ଲୋକମାନଙ୍କୁ କହୁଛନ୍ତି ଡୋର୍ ଟୁ ଡୋର୍ ଯେ କି ଆମ ଦଳ ସପକ୍ଷରେ ଦିଅନ୍ତୁ ବା ଆମକୁ ଭୋଟ ଦିଅନ୍ତୁ, ଥରେ ନିଶ୍ଚିତ ଆପଣଙ୍କର ଉନ୍ନତି କରିବୁ। ତା ସହିତ ଆପଣ ଦେଖନ୍ତୁ ଏସବୁ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଛି, ଇଏ ହେଉଛି ନୂଆ ବଜାର ଚିତ୍ର। ଆପଣ ଦେଖନ୍ତୁ କିଛି ସମୟ ପୂର୍ବରୁ ଆମେ ବିଜେପିରୁ ଆମେ ଚିତ୍ର ଦେଖାଇଥିଲୁ ଯେ କି ସମୀର ମହାନ୍ତି ରାସ୍ତାରେ ପଦଯାତ୍ରା କରି ଡୋର୍ ଟୁ ଡୋର୍ ବୋଲି ସେ ସମସ୍ତଙ୍କୁ ନିଜ ସପକ୍ଷରେ ଯେ ପ୍ରାର୍ଥୀ ଠିଆ ହୋଇଛନ୍ତି ମାନସ ଦତ୍ତ ତାଙ୍କ ସପକ୍ଷରେ ଭୋଟ୍ଦେବା ପାଇଁ, ଆଉ ଏପଟେ ବିଜେଡି ତାର ପ୍ରଚାରକୁ କିଛି ଦିନ ପୂର୍ବରୁ କରୋନା ଯେଉଁଭଳି ଭାବେ ଥିଲା, ତ କରୋନା କଟକଣାକୁ ଲକ୍ଷ୍ୟ କରି ସେମାନେ ସମସ୍ତେ ତ ପ୍ରଚାରକୁ ଟିକେ ଧୀମା କରିଥିଲେ, କିନ୍ତୁ ଏବେ ଦେଖିବେ ଆପଣ ପ୍ରଚାର ଜୋରଦାର କରାଯାଇଛି ଏବଂ ସେ ପ୍ରଚାର ଘରକୁ ଘର ବୁଲି ଯେହେତୁ ଧୀରେ ଧୀରେ ସମୟ ପାଖେଇ ଆସୁଛି, ତ ସମସ୍ତଙ୍କୁ ଟଚ୍ କରିବା ପାଇଁ ଯେମିତି ସୌରଭ ଦାସ କହୁଥିଲେ ଯେ ସମସ୍ତଙ୍କ ଯେଉଁ ଭୋଟର ଅଛନ୍ତି ସମସ୍ତଙ୍କୁ ଟଚ୍ କରିବା, ଏମାନଙ୍କର ସେମାନଙ୍କର ସମସ୍ତ ସୁଖ ଦୁଃଖ ମଧ୍ୟ କହିବା, ଆହୁରି ମଧ୍ୟ ଅଛନ୍ତି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଦେଖୁଛୁ ପ୍ରଚାରକୁ ଟିକେ ଜୋରଦାର ବର୍ତ୍ତମାନ କଲେଣି, ଡୋର୍ ଟୁ ଡୋର୍ ଗଲେଣି, ଲୋକ ମଧ୍ୟ ଲୋକଙ୍କୁ ଆପଣ ଯାହା କହୁଛନ୍ତି କି ବିକାଶର କଥା, ଲୋକ ମଧ୍ୟ ନେତାଙ୍କୁ ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି କି ଯେପର୍ଯ୍ୟନ୍ତ ଆମର ନାଳ କାମ ହେଉନାହିଁ ରାସ୍ତା ହେଇଛି କିଛି ଜାଗାରେ ହେଇଛି, ତ ଏସବୁ କଥା ପ୍ରଶ୍ନ ମଧ୍ୟ କଲେଣି, ଏସବୁକୁ କେମିତି ସାମ୍ନା କରୁଛନ୍ତି? ଶୁଣନ୍ତୁ, ବିକାଶ ଗୋଟେ ପ୍ରକ୍ରିୟା, ବିକାଶ ହେଇ ଚାଲିଥିବ, କେଉଁ କେଉଁ ଜାଗାରେ ଡ୍ରେନ୍ ହେଇନାହିଁ ରୋଡ଼ ହେଇଛି ସେ ଜାଗାକୁ, ସେଇଟାକୁ ତ ବିକାଶ ଆମେ ଯେ କରିବା ବୋଲି କହୁଛେ ଜନସାଧାରଣଙ୍କୁ, ତାର କାରଣ ହେଉଛି ଏହା ଯେ ଯେଉଁଠି ହେଇନାହିଁ ତାକୁ ଆମେ ସୁନିଶ୍ଚିତ କରିବା, ସେଇଟା ହିଁ ବିକାଶ, ଯେଉଁଟା ରୋଡ଼ କରିଛେ ସେଇଟା ହିଁ ବିକାଶ, ଆଗକୁ ଯାହା କରିବା ସେଇଟା ହିଁ ବିକାଶ। ତେଣୁ ଆମେ ଏଭଳି ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ଦେଇଛନ୍ତି, ତେଣୁ ଆମେ ତାଙ୍କୁ ଜିତେଇବା ପାଇଁ ଅନୁରୋଧ କରୁଛୁ, ଜିତେଇଲେ ଆଉ ଯାହା ଅଧୁରା କାମ ରହିଛି ତାକୁ ମଧ୍ୟ କରିବୁ, ଆଗକୁ ଭବିଷ୍ୟତକୁ ଯେଉଁ କାମ ରହିଛି ମଧ୍ୟ ତାକୁ ମଧ୍ୟ କରିବୁ। ଦେଖିବେ ଯେଉଁଭଳିଆ କଥା କହୁଛି, ଯାହା କରିଛନ୍ତି ଏବଂ ଯାହା କରିବେ ସେଭଳି କଥାକୁ ବିକାଶ କୁହାଯାଉଛି। ଏସବୁ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ଲୋକମାନେ ଏଥର ନିଶ୍ଚିତ ଭାବେ ଯେଉଁ ପ୍ରାର୍ଥୀ ଯିଏ କାମ କରିବ ଏବଂ ଯିଏ ଲୋକଙ୍କ ସୁଖ ଦୁଃଖର ସାଥୀ ହେବ ସେଭଳିଆ ପ୍ରାର୍ଥୀ ଚୟନ କରିବେ ବୋଲି ସିଧା ସିଧା ମଧ୍ୟ କହୁଛନ୍ତି ନିବେଦିତା। ନିହାତି ଭାବରେ ପ୍ରକାଶ, ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ମିଳେ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିଶ୍ରୁତି କେତେ ପୂରଣ ହୁଏ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ରାସ୍ତାରେ ଶୋଇ ଧାରଣା ଦେଲେ କ୍ୟାନ୍ସର ପୀଡ଼ିତ ବୃଦ୍ଧ, ବାଙ୍କି ବୋତଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ଗାଁର ନବ ଦେଉରୀ ନାମକ ନିରାଶ୍ରୟ ବୃଦ୍ଧ ଜଣକ ଦୀର୍ଘ ଦିନ ହେଲା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ଆର୍ଥିକ ଅଭାବ କାରଣରୁ ତାଙ୍କର ଚିକିତ୍ସା ବି ହୋଇପାରୁନି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି, ଫଳରେ ଏବେ ଏହି କ୍ୟାନ୍ସର ପୀଡ଼ିତ ବୃଦ୍ଧ ଜଣକ ଅବସ୍ଥା ଅତି ଗୁରୁତର ହେବା ପରେ ପ୍ରତିବାଦରେ ବାଙ୍କି ବୈଦେଶ୍ୱର ରାସ୍ତା ମଝିରେ ଶୋଇ ଧାରଣା ଦେଇଛନ୍ତି। ଦେଶ ପାଳୁଛି 61ତମ ପୋଲିସ ଶହୀଦ ଦିବସ। ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ହୋଇଥିବା ଶହୀଦ ଦିବସ ପାଳନ ହୋଇଛି। କରୋନା ମହାମାରୀରେ 41 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ଉଦ୍ଦେଶ୍ୟରେ ଆଜିର ସ୍ମୃତି ସଭା କରାଯାଇଥିଲା। ଆଜି ହେଉଛି 61ତମ ପୋଲିସ ଶହୀଦ ଦିବସ। ଏହି ଦିବସରେ ଶହୀଦ ହୋଇଥିବା ପୋଲିସମାନଙ୍କୁ ତୋପ ସଲାମି ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପୋଲିସ ଡିଜି। ପୋଲିସ ଡିଜି କହିଛନ୍ତି କର୍ମଚାରୀଙ୍କ ଅଧିକ ଚ୍ୟାଲେଞ୍ଜ ଥିଲା କରୋନା। କରୋନା ଏବଂ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶା ପୋଲିସର 41 ଜଣ ପୋଲିସ ଶହୀଦ ହୋଇଛନ୍ତି। ଏବେ ସୁଦ୍ଧା 400ରୁ ଅଧିକରୁ ପ୍ଲାଜମା ଦାନ କରିସାରିଛନ୍ତି, କରୋନାରୁ ସୁସ୍ଥ ହୋଇଛନ୍ତି ପୋଲିସ କର୍ମଚାରୀ। ଆଗକୁ ଏହି ସଂଖ୍ୟା 500ରେ ପହଞ୍ଚିବା ଲକ୍ଷ୍ୟ ରଖାଯାଇଛି।
କରୋନାରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ପେନ୍ସନ୍ ସହ ଅନ୍ୟାନ୍ୟ ରାଶି ପ୍ରଦାନ କରାଯାଉଛି। କରୋନାରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ସରକାର 50 ଲକ୍ଷ ସହାୟତା ରାଶି ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। କେନ୍ଦ୍ର ସରକାର ନ ଦେଲେ ରାଜ୍ୟ ସରକାର ତାହାକୁ ପ୍ରଦାନ କରିବେ ବୋଲି କହିଛନ୍ତି ପୋଲିସ ଡିଜି। ମୟୂରଭଞ୍ଜ ପୋଲିସ ପ୍ରଶାସନ ପକ୍ଷରୁ ବାରିପଦା ରିଜର୍ଭ ପୋଲିସ ପରେଡ୍ ପଡ଼ିଆଠାରେ 61ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। 1969 ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଦିବସ ପାଳନ ହୋଇଛି। ଏହି ଅବସରରେ ପୋଲିସ ବାହିନୀ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ କରାଯିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିଥ ଫି ପରମାର ଶହୀଦମାନଙ୍କୁ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସହ ପୋଲିସ ବିଭାଗର ବିଭିନ୍ନ ପଦାଧିକାରୀ ଇନ୍ସପେକ୍ଟର ଏସ୍ଆଇ ଏଏସ୍ଆଇ ହାବିଲଦାର କନେଷ୍ଟବଳ ପ୍ରମୁଖ ଯୋଗ ଦେଇଥିଲେ। ଭିଜିଲାନ୍ସ ଜେଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ହୋଇଛି। ଭିଜିଲାନ୍ସ ବିଭାଗର ସୂଚନା ଅନୁସାରେ 6,53,86,710 ଟଙ୍କାର ଅଚଳାଚଳ ସମ୍ପତ୍ତି ଠାବ ହୋଇଛି। ତାଲିକାରେ ରହିଛି ବାଲିପାଟଣାରେ ଥିବା 48ଟି ଫ୍ଲାଟ, ଭୁବନେଶ୍ୱରରେ ଦୁଇଟା ତାଲା କୋଠା, ନହରକଣ୍ଟାରେ ଘର, ଗଞ୍ଜାମ ଏବଂ ଭୁବନେଶ୍ୱରରେ 8ଟି ପ୍ଲଟ, 2ଟି ଚାରିଚକିଆ ଯାନ, ଗୋଟିଏ ଦୁଇଚକିଆ ଯାନ, ସୁନାଗଣା ଏଲ୍ଆଇସି ପଲିସି ଏବଂ ଭୁବନେଶ୍ୱର ନାପଲ୍ଲୀ ସ୍ଥିତ 2 ମହଲା କୋଠା, ଭୁବନେଶ୍ୱରରେ ବାଲିଅନ୍ତାରେ ଆପାର୍ଟମେଣ୍ଟ, ବ୍ରହ୍ମପୁର ଅଯୋଧ୍ୟା ନଗରରେ ଘର, ଅଫିସ କାର୍ଯ୍ୟାଳୟ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଏହି 48ଟି ଫ୍ଲାଟ ଆଫେୟାର ଇନ୍ଫାକ୍ରମ ଦ୍ୱାରା ନିର୍ମାଣ ହୋଇଛି, ତେବେ ଯାହାର ନିର୍ଦ୍ଦେଶକ ହେଉଛନ୍ତି ରବୀନ୍ଦ୍ରଙ୍କ ପୁଅ। ଆସିବା କରୋନା ସମ୍ପର୍କିତ ଖବରକୁ। ଆଜି ଦିନକରେ 1931 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 120 ସ୍ଥାନୀୟ ସଂକ୍ରମଣ 811, ଖୋର୍ଦ୍ଧାରୁ ସର୍ବାଧିକ 273 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 120, ବାଲେଶ୍ୱରରୁ 73, ବରଗଡ଼ରୁ 66, ଭଦ୍ରକରୁ 64, ବଲାଙ୍ଗୀରରୁ 64, କଟକରୁ 153, ଦେବଗଡ଼ରୁ 9, ଢେଙ୍କାନାଳରୁ 35, ଗଜପତିରୁ 9, ଗଞ୍ଜାମରୁ 27, ଜଗତସିଂହପୁରରୁ 78, ଯାଜପୁରରୁ 87, ଝାରସୁଗୁଡ଼ାରୁ 56, ସେହିଭଳି କଳାହାଣ୍ଡିରୁ 45, କନ୍ଧମାଳରୁ 46, କେନ୍ଦ୍ରାପଡ଼ାରୁ 61, କେଉଁଝରରୁ 65, ଖୋର୍ଦ୍ଧାରୁ 273, କୋରାପୁଟରୁ 29, ମାଲକାନଗିରିରୁ 38 ଏବଂ ନବରଙ୍ଗପୁରରୁ 62, ନୟାଗଡ଼ରୁ 23, ନୂଆପଡ଼ାରୁ 43, ସେହିପରି ପୁରୀରୁ 72, ରାୟଗଡ଼ାରୁ 25, ସମ୍ବଲପୁରରୁ 37, ସୋନପୁରରୁ 30, ସୁନ୍ଦରଗଡ଼ରୁ 104 ଏବଂ ଷ୍ଟେଟପୁଲ ରହିଛି 51। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଯଦିଓ କହିବା କି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ହୁଏତ ହ୍ରାସ ପାଉଛି ଏକଥା ଆମେ କହିପାରିବା, କିନ୍ତୁ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ବିଶେଷଜ୍ଞଙ୍କ ଆକଳନ, ଆଗକୁ ଶୀତଦିନ ଆସୁଛି, ସଂକ୍ରମଣ ଆହୁରି ବଢ଼ିପାରେ। ଆପଣ ଜାଣିଛନ୍ତି ଦିନ ଦିନ ସଂକ୍ରମିତ ସଂଖ୍ୟା କମୁଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରୁଥିଲେ ସେ ସମୟରେ କହିଛନ୍ତି ସଂକ୍ରମଣ ସଂଖ୍ୟା କମୁଛି, ଏହା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟର ଖବର, କିନ୍ତୁ ଏହାକୁ ଆମେ ହାଲକା ଭାବରେ ନେଇପାରିବା ନାହିଁ। ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଛନ୍ତି କରୋନାର କାୟା କମିଛି କିନ୍ତୁ ଭୂତାଣୁ ଏପର୍ଯ୍ୟନ୍ତ ଯାଇନି, ଭୂତାଣୁ ଏପର୍ଯ୍ୟନ୍ତ ବି ଅଛି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସଚେତନ ରହିବାକୁ ପଡିବ। ଆଜି ଯଦି ଦେଖିବେ, ବିଶେଷ କରି ଆଜିର ସଂଖ୍ୟାକୁ ଦେଖିବେ, ନ୍ୟୁ ପଜିଟିଭ କେସ୍ ଆସିଛି 131 ଏବଂ ତନ୍ମଧ୍ୟରେ କ୍ୱାରେଣ୍ଟାଇନ୍ କେସ୍ ରହିଛି 120, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 811 କେସ୍ ରହିଛି, ଏବଂ ଯୋଉ ସଂକ୍ରମିତଙ୍କ ସଂଖ୍ୟା ଦେଖିବେ ତା ମଧ୍ୟ ଧୀରେ ଧୀରେ କମି ଆସୁଛି। ତ ଏହା ଗୋଟିଏ ବଡ ଆଶ୍ୱସ୍ତର ଖବର ସମସ୍ତଙ୍କ ପାଇଁ। ଅନ୍ୟପଟେ ଯଦି ସମଗ୍ର ପ୍ରକ୍ରିୟାକୁ ଦେଖିବେ, ଭ୍ୟାକ୍ସିନ୍ର ଯୋଉ କାର୍ଯ୍ୟ ରହିଛି, ଭ୍ୟାକ୍ସିନ୍ ଯେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, ସେଭଳି ଭ୍ୟାକ୍ସିନ୍ ଦିଆଯିବ, କେଉଁ କ୍ୟାଟେଗୋରି ଲୋକଙ୍କୁ ଦିଆଯିବ, ତା ନେଇ ମଧ୍ୟ ସରକାର ଗୋଟେ ପ୍ରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଗୋଟେ ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇଛି, ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଯୋଉ କୋଭିଡ୍ ୱାରିୟର ମାନେ ରହିଛନ୍ତି ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ପରବର୍ତ୍ତୀ ସମୟରେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନଙ୍କର ବହୁବିଧ ରୋଗ ରହିଛି ସେମାନଙ୍କୁ ଦିଆଯିବ, ଏଭଳି ଗୋଟେ ଗାଇଡ୍ଲାଇନ୍ କରାଯାଇଛି। କିନ୍ତୁ ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି,
ତା ସହିତ ଶୀତ ଦିନ ଆସୁଛି, ଏ ସମୟରେ ଆମକୁ ଟିକେ ଅଧିକ ସଚେତନ ହେବାକୁ ପଡିବ। ମୁଁ ଗତକାଲି ମଧ୍ୟ ଆପଣଙ୍କୁ କହିଥିଲି ୟୁରୋପର କିଛି କଣ୍ଟ୍ରିରେ ବର୍ତ୍ତମାନ ସେଠି କୋରୋନା ତାର ସେକେଣ୍ଡ ଫେଜ୍ ଅର୍ଥାତ ପୁଣିଥରେ ସେଠି କାୟା ବିସ୍ତାର କରୁଛି, ଏବଂ ଯେଉଁପାଇଁ ସେହି କଣ୍ଟ୍ରି ଗୁଡିକ ବର୍ତ୍ତମାନ ଲକଡାଉନ ସଟଡାଉନ ପକାଇବାକୁ ଫେରିଛନ୍ତି। ଯେହେତୁ ବର୍ତ୍ତମାନ ଭାରତ ସବୁ ଦେଶ ଅପେକ୍ଷା ଭଲ ସ୍ଥିତିରେ ଅଛି, ଆମେ କିଭଳି ଭାବରେ ଖରାପ ସ୍ଥିତିକୁ ନ ଯିବା ସେ ଦୃଷ୍ଟିକୋଣରୁ ଲୋକମାନଙ୍କୁ ସଚେତନ ହେବାକୁ ପଡିବ, ଏବଂ ଯେଉଁ ଗାଇଡଲାଇନ ସବୁ ରହିଛି ତାକୁ ଅନୁପାଳନ କରିବାକୁ ପଡିବ। ତା ସହିତ ମୃତ୍ୟୁହାର କଥା ଦେଖିବେ ଆପଣ, ଓଡ଼ିଶାରେ ମୃତ୍ୟୁହାର ଯଦିଓ ଟିକେ ବଢିଛି, ତଥାପି ଆଶାତୀତ ଭାବରେ ଓଡ଼ିଶାର ସଂଖ୍ୟା ପରିସଂଖ୍ୟାନ ଭଲ ରହିଛି। ଯଦି ଆମେ ଏଇଭଳି ଭାବରେ ସତର୍କ ରହିବା ତାହେଲେ ଓଡ଼ିଶାର ଯୋଉ ମୃତ୍ୟୁହାରକୁ ରୋକିପାରିବା, ଅର୍ଥାତ୍ ଏଥିରେ ବ୍ରେକ୍ ଲଗାଇ ପାରିବା। କିନ୍ତୁ ଟିକେ ବି ଅବହେଳା ଏଇ ପ୍ରସଙ୍ଗକୁ ଆହୁରି ଆଗକୁ ନେଇଯିବ ଏବଂ ଗୋଟିଏ ଭୟଙ୍କର ସୃଷ୍ଟି କରିବ। ନିହାତି ଭାବରେ ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। କୋରୋନା ଯଦିଓ ଲକଡାଉନ ସଟଡାଉନ ହଟିଯାଇଛି, ତେବେ କୋରୋନା କିନ୍ତୁ ଏପର୍ଯ୍ୟନ୍ତ ଯାଇନି ଆମ ରାଜ୍ୟରୁ ଅର୍ଥାତ୍ ଦେଶରୁ। ତେବେ ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କ ସୂଚନା ପାଇଁ। କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ଧାରଣାରେ ବସିଲେ ଗ୍ରାମବାସୀ। ସମ୍ବଲପୁର କୁଚିଣ୍ଡା ବ୍ଲକରେ 25 ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ବ୍ଲକର ତୁମେରମାଲ ବିଦ୍ୟାଳୟ ବନ୍ଦ ହେଉଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରି ଧାରଣା ଦେଇଛନ୍ତି। ସମୟ ସରିଛି ବୁଲେଟିନ୍ କୁ। ଏଇଠି ରଖିବା, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।